ଭଦ୍ରକ ଜିଲ୍ଲା ବାସୁଦେବପୁର ପୋଲିସକୁ ସଫଳତା। ଗତକାଲି ବିଳମ୍ବିତ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ପୋଲିସ ଚୋରା କୋଇଲା ବୋଝେଇ ଟ୍ରକକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। କୋଇଲା ବୋଝେଇ ଟ୍ରକ ଅଟକାଇବା ସହ ବାସୁଦେବପୁର ଥାନା ଅଧିକାରୀ ମଧୁସ୍ମିତା ମହାନ୍ତି ଦୁଇ ଜଣ ଟ୍ରକ ଡ୍ରାଇଭରକୁ ଅଟକାଇ ରଖିଛନ୍ତି। ଅଭିଯୁକ୍ତ ହେଲେ ତରପଦା ମହାନ୍ତି ମେଦିନପୁର ପଶ୍ଚିମବଙ୍ଗ ପ୍ରସବ ବେହେରା ହୋଇଥିବା ଜଣାପଡିଛି। ଏମାନଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଆଜି ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, ନ୍ୟୁଜ 11 ଓଡ଼ିଶା।